କଣ ଆପଣ ଜାଣିଛନ୍ତି କୁକୁଡ଼ା ଛୁଆ ଅଣ୍ଡାରେ ଥିବା ହଳଦିଆ କେଶରରୁ ତିଆରି ହୁଏ ନାହିଁ? ଏବେ ହଳଦିଆ କେଶର ପ୍ରକୃତରେ କଣ? କୁକୁଡ଼ା ଛୁଆ କିପରି ଆସେ? ପ୍ରକୃତରେ ଅଣ୍ଡା ହଳଦିଆ ହେଉଛି କୁକୁଡ଼ା ଛୁଆର ବୃଦ୍ଧି ପାଇଁ ଆବଶ୍ୟକ ପୋଷଣ ଭଣ୍ଡାର। ଏହା ଚର୍ବି, ପ୍ରୋଟିନ୍, ଭିଟାମିନ୍, ଖଣିଜ ପଦାର୍ଥ ଏବଂ ଅନ୍ୟାନ୍ୟ ପୋଷଣ ତତ୍ତ୍ୱରେ ଭରପୁର। ଯେତେବେଳେ ମା କୁକୁଡ଼ା ଗର୍ଭଧାରଣ କରେ, ପୂର୍ବରୁ ଅଣ୍ଡା ମା କୁକୁଡ଼ା ଶରୀର ଭିତରେ ବିଭାଜିତ ହୋଇ ଭ୍ରୂଣ ସୃଷ୍ଟି କରେ। ଅଣ୍ଡା ହଳଦିଆ ଭ୍ରୂଣ ସହିତ ବଢ଼ିଥାଏ ଏବଂ ଭ୍ରୂଣକୁ ପୋଷଣ ଯୋଗାଇଥାଏ। ଅଣ୍ଡା ସମ୍ପୂର୍ଣ୍ଣ ରୂପେ ବିକଶିତ ହେବା ପରେ ମା କୁକୁଡ଼ା ଅଣ୍ଡା ଦିଏ। ତାପରେ ମା କୁକୁଡ଼ାର ଯତ୍ନରେ ଭ୍ରୂଣ ଦ୍ରୁତ ଗତିରେ ବିକଶିତ ହେବାକୁ ଲାଗେ। ଦ୍ୱିତୀୟ ଦିନରେ ହୃଦୟ ଗଠିତ ହୋଇସାରିଥାଏ ଏବଂ ରକ୍ତ ସଞ୍ଚାଳନ ମଧ୍ୟ କାର୍ଯ୍ୟ କରିବା ଆରମ୍ଭ କରେ। ପଞ୍ଚମ ଦିନରେ ଭ୍ରୂଣର ଅଙ୍ଗ ପ୍ରତ୍ୟଙ୍ଗ ବିକଶିତ ହେବାକୁ ଲାଗେ ଏବଂ ଆଖି, କାନ ଧୀରେ ଧୀରେ ରୂପ ନିଏ। ଦଶମ ଦିନରେ ଛୋଟ ପାଦ ଦେଖାଯାଏ ଏବଂ ଧୀରେ ଧୀରେ ଧାରୁଆ ହୁଏ। 13 ଦିନରେ କୁକୁଡ଼ା ଛୁଆର ଆଖି ବଢ଼େ ଏବଂ ଏହା ନିଜେ ଆଖି ଖୋଲିପାରେ। 15 ଦିନରେ କୁକୁଡ଼ା ଛୁଆର ପର ଅଧିକ ଭରିଯାଏ ଏବଂ ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକ ବିକଶିତ ହେବା ଜାରି ରଖନ୍ତି। ଏହି ସମୟରେ ଅଣ୍ଡାରେ କେବଳ ଅଳ୍ପ ପରିମାଣରେ ଅଣ୍ଡା ହଳଦିଆ ବାକି ଥାଏ। 18 ଦିନରେ ଅଣ୍ଡା ଭିତରେ ଥିବା ପୋଷକ ତତ୍ତ୍ୱ ପ୍ରାୟ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଥାଏ। କୁକୁଡ଼ା ଛୁଆର ଶରୀର ବଡ଼ ହେବା କାରଣରୁ ଅଣ୍ଡା ଖୋଳ ଭିତରେ ଥିବା ସ୍ଥାନ ସଂକୁଚିତ ହୋଇଯାଏ। 20 ଦିନରେ କୁକୁଡ଼ା ଛୁଆର ମୁଣ୍ଡ ଅଣ୍ଡା ଖୋଳ ଆଡ଼କୁ ମୁହାଁଏ ଭାଙ୍ଗି ବାହାରିବାକୁ ପ୍ରସ୍ତୁତ ହୁଏ। 21 ଦିନରେ ଗୋଟିଏ କୁକୁଡ଼ା ଛୁଆ ଶେଷରେ ଅଣ୍ଡା ଖୋଳ ଭାଙ୍ଗି ସଫଳତାର ସହ ବାହାରୁ ଦୁନିଆକୁ ଦେଖିପାରେ। ତେବେ ସମସ୍ତ ଅଣ୍ଡାରୁ କୁକୁଡ଼ା ଛୁଆ ଫୁଟେ ନାହିଁ। ଥରେ ସେମାନେ ଫୁଟିବାରେ ବିଫଳ ହେଲେ ସେଗୁଡ଼ିକ ମାଓଡାନରେ ପରିଣତ ହୁଏ। ତେବେ ସ୍କ୍ରିନ୍ ସାମ୍ନାରେ ଥିବା ଆପଣ ଜାଣିଛନ୍ତି କି ମାଓଡାନ କଣ?